ନମସ୍କାର, ମୁଁ ଅଙ୍କିତା ସ୍ୱାଇଁ। ଆଜିର ସମାଚାରକୁ ନେଇ ବୈପାରିଗୁଡ଼ାରେ ବିଶ୍ୱ ପରିବେଶ ଦିବସ ପାଳନ। କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ସଦର ମହକୁମା ନିକଟ ଏକ ସଭାଗୃହରେ ବୈପାରିଗୁଡ଼ା ବନ ବିଭାଗ ଓ ସିୱାଇଏସଟି ବୈପାରିଗୁଡ଼ା ତରଫରୁ ବିଶ୍ୱ ପରିବେଶ ଦିବସ ପାଳନ କରାଯାଇଛି। ବୈପାରିଗୁଡ଼ା ବନପାଳ ପ୍ରଶାନ୍ତ ସାମନ୍ତରାୟଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଜୟପୁର ବନଖଣ୍ଡ ଅଧିକାରୀ ଅଶ୍ୱିନ କୁମାର କର, ସମ୍ମାନନୀୟ ଅତିଥି ଭାବେ ବୈପାରିଗୁଡ଼ା ସରପଞ୍ଚ ଭାଗିରିଆ ମୁର୍ଜିଆ, ସିୱାଇଏସଟି କୋଅର୍ଡିନେଟର କମଳକାନ୍ତ ବାରିକ, ଫ୍ରେଣ୍ଡସ୍ ୟୁନିଟ୍ କ୍ଲବ ସଦସ୍ୟ ଏନ୍ ସନ୍ତୋଷ କୁମାର ଏବଂ ସରୋଜ ରାଉତ ଯୋଗ ଦେଇ ଆଜିର ଏହି ବିଶ୍ୱ ପରିବେଶ ଦିବସ ପାଳନର ମହତ୍ତ୍ୱ ଭାଷଣ ମାଧ୍ୟମରେ ଜଣାଇଥିଲେ। ଏହି ଅବସରରେ ପ୍ରଥମେ 200 ଜଣ ମହିଳା ଓ ପୁରୁଷଙ୍କୁ ନେଇ ଏକ ରାଲି ମାଧ୍ୟମରେ ସହର ପରିକ୍ରମା କରିଥିଲେ। ପଶ୍ଚିମେଶ୍ୱର ମନ୍ଦିରଠାରୁ ବାହାରିଥିବା ଏହି ରାଲିରେ ପ୍ଲାଷ୍ଟିକ ବର୍ଜନ ନାରା ଦିଆଯାଇଥିବାର ଦେଖିବାକୁ ମିଳିଥିଲା। ତାପରେ ସ୍ଥାନୀୟ ସାପ୍ତାହିକ ହାଟ ଓ ଚିକିତ୍ସାଳୟ ପରିସରରେ ପଡ଼ିଥିବା ପ୍ଲାଷ୍ଟିକ ସାମଗ୍ରୀ ସଫେଇ କାର୍ଯ୍ୟକ୍ରମ ମଧ୍ୟ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ବୈପାରିଗୁଡ଼ା ବନ ବିଭାଗର ସମସ୍ତ କର୍ମଚାରୀ ଏବଂ ବିଭିନ୍ନ ଅନୁଷ୍ଠାନର ସଦସ୍ୟମାନେ ଯୋଗ ଦେଇଥିଲେ। ବୈପାରିଗୁଡ଼ା ବ୍ଲକ ଏନ୍ ସନ୍ତୋଷ କୁମାରଙ୍କ ରିପୋର୍ଟ, ସଂସ୍କାର ନ୍ୟୁଜ୍ ଓଡ଼ିଆ। ପ୍ରଶାନ୍ତ କୁମାର ସାମନ୍ତରାୟ, ବନପାଳ, ବୈପାରିଗୁଡ଼ା। ଆଜି ଯେଉଁ ବିଶ୍ୱ ପରିବେଶ ଦିବସ ବୈପଡ଼ାରେ ବନାଞ୍ଚଳ ପକ୍ଷରୁ ପାଳନ ହେଲା, ଜନସାଧାରଣମାନଙ୍କୁ କ'ଣ ୟା ଉପରେ ମନ୍ତବ୍ୟ ଦେଲେ? ଦେଖନ୍ତୁ, ସଚେତନତା ସଚେତନତା କରିବା କଥା ଲୋକଙ୍କୁ। ସରକାରଙ୍କର ବିଭିନ୍ନ ପ୍ରକାର ସ୍କିମ୍ ଅଛି, ସେ ସ୍କିମ୍କୁ ଆଗରେ ଆମେ ଫଲୋ କରିବାକୁ ପଡ଼ିବ। ଆଉ ଏଇଥର ଆମର ବିଶ୍ୱ ପରିବେଶ ଦିବସ ପାଇଁ ନିର୍ଦ୍ଦେଶ ଥିଲା ଯେ ପ୍ଲାଷ୍ଟିକ୍ ବର୍ଜନ କରିବା, ପ୍ଲାଷ୍ଟିକ୍ ବର୍ଜନ କରିବା ଆଉ ପରିବେଶକୁ ସୁରକ୍ଷା ଦେବା।